निश्चित भाव में देखु गोटे बड़ उपलब्धि दिन गत काली रही है से मुख्य अतिथि भाव में जोग देते महामहिम ता गोपबंधु आयुर्वेदिक महाविद्यालय हीरक जयंती जोग देते अनेक कथा कहले महाप्रभुंर दर्शन कले शुभाशीर्वाद नहीं आज आप देखुं कारकेड़ आसिकी पहुँची महामहिम सीधा सड़क जा इंडियन एयरफोर्स विमान रही भुवनेश्वर अभिमुखे जी आपड़ देखुवे जे श्रीमंदिर सेवायत निकट रही से संबर्धित करने नौसेनार मुख्य रही तमाम सुरक्षा व्यवस्था रही पुलिस अधिकारी मैंने रही देखुवे जे आई जी संजीव पंडा रही पूरी जिलापाल रही पूरी एसपी रही तो गोटे जोबले बड़ कार्यक्रम गत काली पूरी एत बड़ कार्यक्रम है श्रीक्षेत्र प्रथम थर हो राष्ट्रपति निजे तार साक्षी रे सहीठार ही नौसेना तार जलवा देखला पूरा कार्यक्रम जाक महामहिम से रही निश्चित भाव में अनेक कथा कहले नौसेना बाबदे आम सुरक्षा दिगरे केते सक्षम से कथा सूचाइले पूरीर कथा कहले निश्चित आपण एवं चित्र देखुं जेहेतु फेरुंती उत्साह रही समस्त भितर कौटिना कौटि महामहिम को पाई दुई दिन पूरीवासी जो मैंने भी रही समस्ते आनंदित थिले सबुठारु बड़ कथा थिला जे महामहिम चिराचरित ढंग से जमती पूर्वर थिले 1995 मसीह जहाँ थिले आज भी सेमती अच्छा कहीं महाप्रभु दर्शन पर से चलिकी गले कारकेड श्रीमंदिर परिक्रमा प्रकल्प भितर को पशि ना कार्यालय ठार अटकी जाता से निजे ओल्ल पड़ते दर्शन पर चली चली जाते निश्चिंत भाव में कौटि ना कौटी गोटे भाव विहल परेश सृष्टि करगणित जो जनता रही से प्रशंसा करते तेरे स्टलिंग देखिए सीधा साल समंग हेलीपैड आसिक पहुँची सारी महामहिम वायुसेनार तीनोटी विमान रही निश्चित भाव समस्त प्रस्तुति आगुरी ये अस्थायी रूप से सातोटी हेलीपैड प्रस्तुत कराइला जो महामहिम कथा कहतु अगर डिग्निटारीज मानी तालबणिया अं चारोटी हेलीपैड प्रस्तुत होता निहाती भाव एत बड़ उपलब्धि निजे उपस्थित रहा राष्ट्रपति निजे उपस्थित रहा समस्त को उत्साहित करवा नौसेना को निश्चित भाव उत्साहित करते एत बड़ पराक्रम देख सुजोग पूरीवासी श्रीक्षेत्रवासी ओडिया भाव में समस्ते गर्वान्वित जेहेतु ये प्रथम थरपाई होता ये कार्यक्रम कौटिना कौटि जन ओडिया राष्ट्रपति पदवी अलंकृत करशा को सौभाग्य मिली सुजोग मिली कौटिना कौटि गोटे बड़ प्रस्तुति रही है दुई दिन पूर्व डीजीपी सम्मेलनी परे कहले जे एटी कार्यक्रम रही प्रवासी भारतीय जो उत्कर्ष ओडिशा कौटिना कौटि केन्द्र स्वतंत्र फोकस रही चर्चा जोर धरी श्रीक्षेत्र ओडिशा प्रति स्वतंत्र फोकस रही निश्चित भाव आप पूरा चित्र ये देखुं समस्त प्रस्तुति समस्त शुभेच्छा संवर्धना सहित महामहिम यठू जा बिजु पटनायक इंटरनेशनल एयरपोर्ट रे 10:30 सुधा पहुँचे और जो अपेक्षा समस्त रही महामहिम गस्त पूर्व अनेक प्रतीक्षा रही लोक अपेक्षा करते कहीं कौन कहे नौसेनार जो उत्साह निश्चित भाव में द्विगुणित होता महामहिम को पाई गोपबंधु आयुर्वेदिक कार्यालय आयुर्वेदर कथा कही आम जो विश्वगुरु कथा कह आयुर्वेद गोटे बड़ संभावना एवं हीरक जयंती पालूला गत काली गोपबंधु आयुर्वेदिक महाविद्यालय से उपस्थित रे आपण मैंने निश्चित भाव में देखुए जे तमाम सुरक्षा व्यवस्था भितर महामहिम पूरी छाड़ी जातु अनेक स्मृति चिन्ह ये छाड़ी जा महामहिम से महाप्रभुंर दर्शन हो नौसेना दिवस उपस्थित रहा सहित ओडिशा को गोटे बड़ उपलब्धि दबा नौसेना जेहेतु जो कार्यक्रम एठी कला हुए तो ओडिशावासी केबे देखा पाई था कि न पाई था कि एक विरल सुजोग निश्चित भाव में समस्त को मिलला एवं समस्ते देखिपारे नौसेनार से पराक्रम एवं कौटिना कौटे तीन सेनार मुख्य हिसाब से समस्त श्रेय महामहिम निकट को ही जीव आम एटी रही छे प्रतिक्रिया नवा ये सेवायत रही
ସକାଳେ ମଧ୍ୟ ତାଙ୍କୁ ଯାଇକି ଗଭର୍ଣ୍ଣର ହାଉସ୍ଠାରେ ମହାପ୍ରସାଦ ଏକା ଦେଇକି ଆସିଥିଲି, ଆଉ ଏଠି ମଧ୍ୟ ସେ ବିଦାୟ ଦେଲି, ଆଉ ଫେର୍ ନେକ୍ସଟ ଟାଇମ୍ ଆସିବେ ନିଶ୍ଚିନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆପଣ ମଧ୍ୟ ଶୁଣୁଛନ୍ତି ଯେ ମଧୁସୂଦନ ସିଙ୍ଗାରି ରହିଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଯେଉଁ ଭାବ ଅଛି ସେ ଭାବ ନିଶ୍ଚିନ୍ତ ପକ୍ଷରେ ତାଙ୍କର ସଦାବେଳେ ରହିଛି। ସେ ଯେତେବେଳେ ବି ଆସୁଛନ୍ତି ସେ ବଡ଼ ଦାଣ୍ଡରେ ଚାଲିକି ଆସୁଛନ୍ତି, ଆଉ ତାଙ୍କର ଯେଉଁ ଓଡ଼ିଆର ଅସ୍ମିତାର ପରିଚୟ ଦେଇଛନ୍ତି। ପାଇଁ ଗୋଟେ ବଡ଼ ଉପଲବ୍ଧିର ଦିନ ଥିଲା, ପୁରୀ ପାଇଁ ଗୋଟେ ବଡ଼ ଉପଲବ୍ଧିର ଦିନ ଥିଲା, ଓଡ଼ିଶା ପାଇଁ ଗୋଟେ ବଡ଼ ଉପଲବ୍ଧିର ଦିନ ଥିଲା। ନୌସେନା ଦିବସ ପ୍ରଥମ କରିକି ହେଲା ଏବଂ ମହାମହିମ ନିଜେ ଉପସ୍ଥିତ ରହିଲେ। ନିଶ୍ଚିନ୍ତ ପକ୍ଷରେ ନୌସେନା ଦିବସ ଯେଉଁ ପୁରୀରେ ପ୍ରଥମ ଥର କରି କରାଗଲା, ସେଥିପାଇଁ ପୁରୀରେ ମଧ୍ୟ ପ୍ରାୟ 500,000+ ଉର୍ଦ୍ଧ୍ୱ ଲୋକ ପୁରୀରେ କାଲି ସମାଗମ ହୋଇଥିଲେ, ଆଉ ସମସ୍ତେ ମଧ୍ୟ ନୌସେନା ଦିବସ ଦେଖି ବହୁତ ଖୁସି ଅନୁଭବ କରିଥିଲେ। ମହାମହିମଙ୍କ ପାଖାପାଖି ରହିଛନ୍ତି ଗସ୍ତ ସମୟରେ, ବିଭିନ୍ନ କଥା ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଥିଲେ, ଶ୍ରୀମନ୍ଦିର ବିଷୟରେ, ପୁରୀ ବିଷୟରେ ଏବଂ ନୌସେନା ଦିବସର ଏ ସଫଳତା। ନିଶ୍ଚିନ୍ତ ପକ୍ଷରେ ଯେହେତୁ ଆମର ସେ ମହିମ ରାଷ୍ଟ୍ରପତି ଅଛନ୍ତି, ଆଗୁଆ ମଧ୍ୟ ସମ୍ପର୍କ ଥିଲା, ସେଥିପାଇଁ ମନ୍ଦିର ଦର୍ଶନଠୁ ଗଭର୍ଣ୍ଣର ହାଉସ୍ ଦେଖା କରିବାର ସବୁ ପ୍ରକାର ସୁବିଧା ମିଳିଥିଲା, ସେଥିପାଇଁ ତାଙ୍କୁ ମୋର ଅଶେଷ ଧନ୍ୟବାଦ। ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ନିଶ୍ଚିନ୍ତ କେଉଁଠି ନା କେଉଁଠି ଗୋଟେ ବଡ଼ ଉତ୍ସାହ ରହିଥିଲା ପୁରୀବାସୀଙ୍କ ଭିତରେ, ଓଡ଼ିଆଙ୍କ ଭିତରେ, ଏବଂ ଇଏ ଯେଉଁ ଉପଲବ୍ଧିକୁ ସମସ୍ତେ ନିଶ୍ଚିନ୍ତ ଭାବରେ ମନଭରି ଉପଭୋଗ କରିଛନ୍ତି, ନୌସେନାର ପରାକ୍ରମ ଦେଖିଛନ୍ତି ଏବଂ ଭାରତୀୟ ନୌସେନା ପାଖରେ କ'ଣ କ'ଣ ସବୁ ରହିଛି ତାହା ମଧ୍ୟ ଦେଖିକି ଆଶ୍ଚର୍ଯ୍ୟାନ୍ୱିତ ହୋଇଛନ୍ତି ଯେ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ରହିଛି, ଏତେ ସବୁ ଏଫିସିଏଣ୍ଟ ତାଙ୍କର ଅଧିକାରୀମାନେ ରହିଛନ୍ତି ବା ଯେଉଁ ନୌସେନା ନୌବୀରମାନେ ରହିଛନ୍ତି, ଏବଂ କିଭଳି ଭାବରେ ଦେଶର ସୁରକ୍ଷା ପାଇଁ ସବୁବେଳେ ପ୍ରସ୍ତୁତ ରହିଛନ୍ତି, ତାଙ୍କର ଯେଉଁ ଆଚିଭମେଣ୍ଟ ରହିଛି, ଉପଲବ୍ଧି ରହିଛି, ତାଙ୍କର ଯେଉଁ ଭୂମିକା ରହିଛି, ଯେଉଁ କମିଟମେଣ୍ଟ ରହିଛି ମ୍ୟାରିଟାଇମ୍ ସୁରକ୍ଷା ପାଇଁ, ତା ଦିଗରେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ ଦେଖିଥିଲେ। ଏବଂ ସବୁ ଶ୍ରେୟ ନିଶ୍ଚିତ ଭାବରେ ମହାମହିମଙ୍କ ନିକଟକୁ ହିଁ ଯିବ। ତିନି ସେନାର ମୁଖ୍ୟ ହିସାବରେ ସେ ନିଜେ ଉପସ୍ଥିତ ରହିକି ନୌସେନାର ଉତ୍ସାହକୁ ଦ୍ୱିଗୁଣିତ କରିଥିଲେ ଏବଂ ନିଶ୍ଚିତ ଭାବରେ ନୌସେନାର ଯେଉଁ ଶକ୍ତି ମଧ୍ୟ ଆଗକୁ ବୃଦ୍ଧି ହେବାକୁ ଯାଉଛି, ବଡ଼ ଉପଲବ୍ଧି ଆହୁରି ଯୋଡ଼ି ହେବାକୁ ଯାଉଛି, ଏବଂ ନିଶ୍ଚିତ ଭାବରେ ଜଣେ ଓଡ଼ିଆ ଭାବରେ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ଯେତେବେଳେ ଓଡ଼ିଶାକୁ ଏତେ ବଡ଼ ସୌଭାଗ୍ୟ ମିଳିଲା, ଓଡ଼ିଶାକୁ ଏତେ ବଡ଼ ସୁଯୋଗ ମିଳିଲା, ନିଶ୍ଚିତ ଭାବରେ ସମସ୍ତଙ୍କର କେଉଁଠି ନା କେଉଁଠି ରାଷ୍ଟ୍ରପତିଙ୍କ ପ୍ରତି ଯେଉଁ ସମ୍ମାନ ରହିଛି ତାହା ଦ୍ୱିଗୁଣିତ ହେବା ସ୍ୱାଭାବିକ, ଏବଂ କେଉଁଠି ନା କେଉଁଠି ଭାରତର ପ୍ରଥମ ନାଗରିକ ହିସାବରେ ସେ ସମସ୍ତ ଶ୍ରେୟ ପାଇବାକୁ ହକଦାର। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ସମଙ୍ଗ ହେଲିପ୍ୟାଡ଼ରୁ ବାୟୁସେନା ହେଲିକପ୍ଟର ଛାଡ଼ୁଛି ଏବଂ ରାଷ୍ଟ୍ରପତି ନିଶ୍ଚିତ ଭାବରେ ଫେରୁଛନ୍ତି। କିନ୍ତୁ ଅନେକ ଯେଉଁ ସ୍ମୃତି ଚିହ୍ନ ରହିଛି ନିଶ୍ଚିତ ଭାବରେ ଏ ନୌସେନା ଦିବସକୁ ସାରା ଜୀବନ ପାଇଁକି ମନେ ରଖିବେ ଓଡ଼ିଆ ଏବଂ ପୁରୀବାସୀ। ଆପଣ ପୁରା ଚିତ୍ର ଦେଖିପାରୁଥିବେ ଯେ ଇଏ ହେଉଛି ସେ ଚିତ୍ର, ସମଙ୍ଗ ହେଲିପ୍ୟାଡ଼, ଯେଉଁ ସମଙ୍ଗ ହେଲିପ୍ୟାଡ଼ ପ୍ରସ୍ତୁତ ହୋଇଥିଲା, ବହୁ ପୂର୍ବରୁ ପ୍ରସ୍ତୁତ ହୋଇଥିଲା ଅସ୍ଥାୟୀ ହେଲିପ୍ୟାଡ଼ ମହାମହିମଙ୍କ ସ୍ୱାଗତ ପାଇଁ, ଶ୍ରୀକ୍ଷେତ୍ର ମଧ୍ୟ ମହାମହିମଙ୍କ ସ୍ୱାଗତ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲା। ଲୋକେ ମଧ୍ୟ ଉତ୍ସାହିତ ଥିଲେ, ସମସ୍ତେ ଉତ୍ସାହିତ ଥିଲେ, ସମସ୍ତ ପ୍ରକାରର ଯେଉଁ ଆରେଞ୍ଜମେଣ୍ଟ ରହିଥିଲା ସେ ଆରେଞ୍ଜମେଣ୍ଟ ମଧ୍ୟ ନିଶ୍ଚିତ ଭାବରେ ହୋଇଥିଲା। ପ୍ରାୟ 85 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 300 ଅଧିକାରୀ ମଧ୍ୟ ରହିଥିଲେ ଏବଂ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଥିଲା ପୁରୀ। ପୁରୀର ଯେଉଁ କଟକ ଭୁବନେଶ୍ୱର ରୋଡ଼ କୁହନ୍ତୁ ବା ପୁରା ଶ୍ରୀକ୍ଷେତ୍ର କହୁ, CCTV ସର୍ଭିଲାନ୍ସ ମଧ୍ୟରେ ରହିଥିଲା ଏବଂ ଆପଣ ସୁରକ୍ଷା ବଳୟ ଭିତରେ ରହିଥିଲା ଶ୍ରୀକ୍ଷେତ୍ର ପୁରୀ, କାରଣ ଗତକାଲି ନୌସେନା ଦିବସ ଉପଲକ୍ଷେ ମଧ୍ୟ ରହିଥିଲେ ରାଷ୍ଟ୍ରପତି ରହିଥିଲେ ପୁରୀରେ ଏବଂ ଗତକାଲି ରାଜଭବନରେ ରାତ୍ରି ଯାପନ ପରେ ଆଜି ବାହାରିଛନ୍ତି ଭୁବନେଶ୍ୱର ଅଭିମୁଖେ। ଅଲରେଡ଼ି ଯଦି ଆମେ କହିବା କି ସମଙ୍ଗ ହେଲିପ୍ୟାଡ଼ରୁ ବାହାରିଛନ୍ତି ଭୁବନେଶ୍ୱର ଅଭିମୁଖେ ରାଷ୍ଟ୍ରପତି, କାରଣ 10:40 ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।